ଯେ ମେଣ୍ଟ ବିଷୟରେ ପ୍ରଥମ କରି ଯେଉଁ ସମ୍ବାଦ ପ୍ରକାଶ ପାଇଲା ସେଇଟା ବିଜେପି ଦଳ ତରଫରୁ ପ୍ରକାଶ ପାଇଥିଲା ଏବଂ ବିଜେପିର ରାଜ୍ୟ ସଭାପତି ସେ ବାରମ୍ବାର ଦିଲ୍ଲୀ ଯାଉଥିଲେ, ଦିଲ୍ଲୀ ଯାଇକରି ଆଲୋଚନା କରୁଥିଲେ ତାଙ୍କ ତୁଙ୍ଗ ନେତାମାନଙ୍କ ସହିତ, ସେଠି ଆଲୋଚନା ଫାଲୋଚନା ହେଲା, ଏମିତି ହେଇକି ଗୋଟେ ଇଟ୍ ୱାଜ୍ ଏ ପ୍ରୋଲଙ୍ଗଡ୍ ଏକ୍ସରସାଇଜ୍ ଯେ ତା ଭିତରେ ମେଣ୍ଟ ହେବ କି ନାହିଁ, ମେଣ୍ଟ ହେବ କି ନାହିଁ। ମନମୋହନ ବାବୁ ଯଦିଓ ଡେ ୱାନ୍ରୁ କହୁଥିଲେ ଯେ ଆମେ ଏକାକୀ ଲଢ଼ିବୁ ଏବଂ ଆମେ ନିଶ୍ଚିତ ଭାବରେ ସରକାର କରିବୁ, ତଥାପି ସେ ମାନେ ତା'ର ଉପରର ଯେଉଁ ନେତୃବର୍ଗ ସେମାନେ ଅନୁଭବ କରୁଥିଲେ ଯେ ବିଜେପି ଏକୁଟିଆ ଲଢ଼ିଲେ କେବେ ହେଲେ ଓଡ଼ିଶାରେ ଶାସନରେ ଅଂଶୀଦାର ହୋଇପାରିବେନି କି ଶାସନ କ୍ଷମତାକୁ ଏକୁଟିଆ ଆସିପାରିବ ନାହିଁ, ଯେଉଁଥିପାଇଁ କି ସେ ବାରମ୍ବାର ଦିଲ୍ଲୀ ଯାଇ ଆଲୋଚନା କରୁଥିଲେ, ଏଠି ବି ଆଲୋଚନା କରୁଥିଲେ ବିଜେଡ଼ି ନେତୃବର୍ଗଙ୍କ ସହିତ, ନବୀନଙ୍କ ସହିତ ବି ସମୟ ସମୟରେ ଯାଇକରି ଆଲୋଚନା କରୁଥିଲେ। ୟା ଫଳରେ ଯେଉଁ ଗୋଟେ ବାତାବରଣ ସୃଷ୍ଟି ହୋଇଥିଲା, ହଁ ହୁଏତ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଆସନ ବୁଝାମଣା ହୋଇପାରେ ବା ଗୋଟେ ମେଣ୍ଟ ହୋଇପାରେ, ଏବଂ ଯେଉଁ ମେଣ୍ଟଟା କି ହୁଏତ ଉଭୟ ଦଳ ପାଇଁ ସହାୟକ ହେବ ଏବଂ ଓଡ଼ିଶାବାସୀଙ୍କ ପାଇଁ ସହାୟକ ହେବ, କିନ୍ତୁ ତା'ର ଜବନିକା କାଲି ପଡ଼ିଗଲା। କାରଣ କାଲି ଉଭୟ ଦଳ ମାନେ ପ୍ରଣବ ପ୍ରକାଶ ମନା କରିଛନ୍ତି ଯେ ନାହିଁ, ସେମାନଙ୍କର ବିଜେଡ଼ି ସହିତ ବିଜେପି ସହିତ ମେଣ୍ଟ କରିବାର କୌଣସି ଅଭିପ୍ରାୟ ନାହିଁ, ସେମାନେ ଏକା ଲଢ଼ିବେ ଏବଂ ସେ 21ଟି ଯାକ ଲୋକସଭା ଏବଂ 147ଟି ବିଧାନସଭା ଆସନରେ ଲଢ଼ିବେ। ଏବଂ ନବୀନଙ୍କର ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ନବୀନଙ୍କ ନେତୃତ୍ୱ ପ୍ରତି ଯେଉଁ ଓଡ଼ିଶାବାସୀଙ୍କର ଆସ୍ଥା ରହିଛି, ସେଇ ଆସ୍ଥା ଏବଂ ଭଲ ପାଇବା ଦିନକୁ ଦିନ ବଢ଼ି ଚାଲିଥିବାରୁ ସେ ନିଶ୍ଚିତ ଭାବରେ ତିନି ଚତୁର୍ଥାଂଶ ଆସନରେ ବିଜେଡ଼ି ନିଶ୍ଚିତ ଭାବରେ ବିଜୟୀ ହେବ। ତେଣୁକରି ଏଇ ଯେଉଁ କଥା ପ୍ରଣବ ପ୍ରକାଶ କାଲି କହିଲେ, ସେଠି ପ୍ରତି ପ୍ରକୃତରେ ଦେଖିବାକୁ ଗଲେ ଯେ ଓଡ଼ିଶାର ଅଧିକାଂଶ ଜନସାଧାରଣ ସେମାନେ ମେଣ୍ଟ ସପକ୍ଷରେ ହୁଏତ ନଥିଲେ, କାରଣ ଜନସାଧାରଣଙ୍କ ତରଫରୁ ସେଭଳି କିଛି ଡିମାଣ୍ଡ ନଥିଲା। ମେଣ୍ଟ କଥା ପ୍ରଥମ କରି ଉଠାଇଥିଲେ ମନମୋହନ ବାବୁ ଏବଂ ପରବର୍ତ୍ତୀ କାଳରେ ସେଇଟା ହେଲା ନାହିଁ, ଯାହା ବହୁତ ଓଡ଼ିଶା ପାଇଁ ଗୋଟେ ଶୁଭ ଲକ୍ଷଣ ହୋଇପାରେ। ଏବଂ ଏଇ ଯେଉଁ ନିର୍ବାଚନରେ ଯେତେବେଳେ ବିଜେପି ଆଉ ବିଜେଡ଼ି ଏକା ଏକା ଲଢ଼ିବେ, ସେଥିରୁ ଜଣାପଡ଼ିବ ଯେ କେଉଁ ଦଳର ପପୁଲାରିଟି କେତେ ଏବଂ କେଉଁ ନେତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଅକୁଣ୍ଠ ସମର୍ଥନ ଅଛି, ସେଇଟା ବି ପ୍ରମାଣିତ ହୋଇଯିବ। ତେଣୁକରି ଏହା ଯେ ନିଶ୍ଚିତ ଭାବରେ ଉଭୟ ଦଳ ପ୍ରତି ଗୋଟେ ଅଗ୍ନି ପରୀକ୍ଷା ଭାବରେ ଦେଖାଦେଇପାରେ, ଏବଂ ଏଥିରୁ ଯାହା ଜଣାପଡ଼ୁଛି ଯେ ହୁଏତ ବିଜେପି ପାଖରେ ମାନେ ସେମାନେ ବିଗତ ବର୍ଷମାନଙ୍କରେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି ବା ଓଡ଼ିଶା ପାଇଁ କ'ଣ କରିଛନ୍ତି ସେ କଥା ଦାବି କରିବା ଭଳି ସେମିତି କିଛି କାରଣ ନାହିଁ ବା ସେମିତି କୌଣସି ଇଏ ଇସ୍ୟୁ ନାହିଁ ଯେଉଁ ଇସ୍ୟୁଟା କି ସେ ଓଡ଼ିଶା ପାଇଁ କରିଥିଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ସେ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ବା ରାଜ୍ୟର ମଙ୍ଗଳ ପାଇଁ ସେମାନେ କି ପଦକ୍ଷେପ ନେଇଥିଲେ, ସେ କଥାକୁ ନେଇକରି ଜନସାଧାରଣ ପାଖକୁ ଯିବା ପାଇଁ ବିଜେଡ଼ି ପାଖରେ ବହୁତ ମାନେ ପଏଣ୍ଟ ଥିଲେ ବି ବହୁତ କାରଣ ଓ ବହୁତ କଥା ଥିଲେ ବି କହିବା ପାଇଁ, ଏବଂ ଯେଉଁ ଜିନିଷଟାକି ଓଡ଼ିଶାବାସୀ 4.5 କୋଟି ଲୋକ ଦୀର୍ଘ ଦିନ ଧରି ଅନୁଭବ କରୁଛନ୍ତି, ବିଜେପି ପାଖରେ ସେଭଳି କୌଣସି ଯୁକ୍ତି ନାହିଁ ବା ସେଭଳି କୌଣସି କଥା ଲୋକମାନଙ୍କୁ ପ୍ରଭାବିତ କଲା ଭଳି କୌଣସି କଥା କହିବା ପାଇଁ ବା ଦାବି କରିବା ପାଇଁ ସେଭଳି କିଛି ପଏଣ୍ଟ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି।